ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ଅଞ୍ଚଳରେ ରେଶିମଦର ବ୍ୟବସାୟ କ୍ରମାଗତ ବୃଦ୍ଧି ପାଉଥିଲେ ହେଁ ନୀରବ ଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ। ରାମଗିରି ଭାଟିରେ ପ୍ରସ୍ତୁତ ମଦ ଅଞ୍ଚଳର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବାରୁ ଲୋକେ ଶୋଷିତ ହେବା ସହ ତାଙ୍କ ଘରଦ୍ୱାର ଉଜୁଡି ଯାଉଥିବାରୁ ଏହାର ପ୍ରତିବାଦ କରି ରାମଗିରି ଅଞ୍ଚଳର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ରାମଗିରି ଫାଣ୍ଡି ଘେରାଉ କରିଥିଲେ। ପରେ ଜୟପୁରରୁ ଅବକାରୀ ସବ୍ ଇନ୍ସପେକ୍ଟର ଦେବରାଜ ଜାନିଙ୍କ ସମେତ ପୋଲିସ ଅଧିକାରୀ ମହିଳାଙ୍କୁ ପ୍ରତିଶ୍ରୁତି ଦେବା ପରେ ଘେରାଉ ପ୍ରତ୍ୟାହୃତ ହୋଇଥିଲା। ବାରମ୍ବାର ମଦ ବିରୋଧୀ ଆନ୍ଦୋଳନ ହେଉଥିଲେ ହେଁ ପ୍ରଶାସନର ଚେଇଁ ଶୋଇବା ନୀତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେପାରୀଗୁଡ଼ାରୁ ଓଡ଼ିଶା ଟାଇମ୍ସ।